ହାଏ ଆମର ଟିଟୁ ଆଜି ଯାଉଛି ଛାତ ଉପରକୁ ଯାଉଛୁ ଆମେ ଟିଟୁ ଆମେ ଛାତ ଉପରେ କ'ଣ କରିବୁ ଭିଡ଼ିଓ କରିବୁ ଆମେ ଆଇଛୁ ରାଜ୍ୟ ଟିଟୁ ଆମର ବୁଲୁଛି ଆସିକି ଛାତ ଉପରେ ସିଏ କହୁଛି ମୋ ମାମା କାନ୍ଧରେ ବସିକି ବୁଲିବି ସିଏ ଓହ୍ଲଉନି ଏତେ ମାଡ଼େଇ ଏତେ ଦୁଷ୍ଟ ନ କହିଲେ ଚଳେ ଯା ସେଠି ବସ ଯା ଯା ହଁ ତାରି ପରେ ବସ ବଇଥା ସେଇଠି ହେଲା ମୁଁ ଏଇଠି ଅଛି ନାସି ୱା ଆ ହାତକୁ କରୁନୁ ଅଲ ଆ ପଳେଇ ଆସୁନୁ ଦେଖିଲୁ କେମିତି ଉଡ଼ିଛନ୍ତି ଚଢ଼େଇ ମାନେ ତୁ ଯିବୁ ଉପରେ ଉଡ଼ିବୁ ଯା ଏ ଦେଖ ଉପରେ ଉଡ଼ୁଛନ୍ତି ନା ଟିଟୁ ଓହଳିଛୁ କାହିଁକି ମା ଦେଖିଲ କୋଉଠି ସେ ଓହଳିଛି ଆ ଏପଟକୁ ଆ କୋଉଠି ସେ ଓହଳିଛି ମାଡ଼େଇ ହଉ ଚାଲ କ'ଣ ହଉଛି ପଡ଼ି ଯାଉଛି